ତ ସାଙ୍ଗମାନେ ଯଦି ଆପଣମାନଙ୍କର ଚୁଟି ଝଡ଼ିବାର ସମସ୍ୟା ରହୁଛି କିମ୍ବା ଚୁଟି ବଢ଼ୁନି, ଆପଣମାନଙ୍କର ଚୁଟି ସିଲ୍କି ସାଇନ୍ କିମ୍ବା ଷ୍ଟ୍ରେଟ୍ ସିଧା ଲାଗୁନି, ତାହେଲେ ଆପଣମାନେ କ'ଣ କରିବେ? ଯଦି ଆପଣଙ୍କ ଚୁଟିକୁ ସିଲ୍କି ସାଇନ୍ ଆଉ ଷ୍ଟ୍ରେଟ୍ ସହିତ ଚୁଟି ଗ୍ରୋଥ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ହେ ଗାଇସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ରିଚା ଟିପ୍ସ ଆଣ୍ଡ ଟ୍ରିକ୍ସ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଏଇଠି ମୁଁ ଆପଣମାନଙ୍କୁ କଦଳୀରେ ଆଉ ଦୁଇଟି ମାତ୍ର ଜିନିଷ ମିଶାଇକି ବହୁତ ସୁନ୍ଦର ଗୋଟିଏ ହେୟାର ମାସ୍କ ବନେଇକି ଦେଖେଇବି, ଯେଉଁଟା ଲଗେଇବା ଦ୍ୱାରା ଆପଣମାନେ ଦେଖିବେ ଆପଣମାନଙ୍କର ଚୁଟି ସିଧା ହେବା ସହିତ ଆପଣମାନଙ୍କର ଚୁଟି ଗ୍ରୋଥ୍ ବହୁତ ଶୀଘ୍ର ହେବ। ତା ସହିତ ଚୁଟିରେ ଦୁଇ କେନିଆ ହୋଇଯାଏ, ଯେମିତି ଚୁଟି ଫାଟିଥାଏ ତ ବହୁତ ମାତ୍ରାରେ ଚୁଟି ମଧ୍ୟ ଝଡ଼ିଥାଏ, ତ ଏଇସବୁ ସମସ୍ୟା ଆପଣମାନଙ୍କର ଦୂରେଇବ। ତ ସେଥିପାଇଁ ଆପଣମାନେ ଏଇ ନିହାତି ହେୟାର ମାସ୍କକୁ ଲଗାନ୍ତୁ। ଆପଣମାନେ ୟାକୁ କିପରି ଭାବରେ ପ୍ରିପେୟାର କରିବେ, କିପରି ଭାବରେ ବନେଇବେ, ତ ସେଥିପାଇଁ ଦେଖନ୍ତୁ। ଆପଣମାନେ ଗୋଟେ ଭଲ ଫ୍ରେଶ୍ କଦଳୀ ନେଇଯିବେ, ଯେଉଁଟାକି ଭଲ ଭାବରେ ପାଚିଥିବ, ଯେମିତି ଟିକିଏ କଞ୍ଚା ଥାଏ ସେମିତିଆ କଦଳୀ ଟିକିଏ ନେବେନି ଆପଣମାନେ, ଟିକିଏ ଭଲ ଭାବରେ ପାଚିଥିବ ଆଉ ଖରାପ କଦଳୀ ହୋଇନଥିବ। କିନ୍ତୁ ମୋ ପାଖରେ ଯେହେତୁ କଦଳୀ ଆଉ ନାହିଁ, ଗୋଟେ କଦଳୀ ଥିଲା, ତ ସେଥିପାଇଁ ମୁଁ ମୋର ଯେହେତୁ ଆଜି ଚୁଟି ଧୋଇବାର ଅଛି, ତ ସେଥିପାଇଁ ମୁଁ ହେୟାର ମାସ୍କକୁ ନିହାତି ଲଗେଇବି। ତ ସେଥିପାଇଁ ସେ କ'ଣ କଲି କି ଟିକିଏ ନାକୁ ଯେଉଁଠୁ ଖରାପ ହୋଇଥିଲା କଦଳୀକୁ ଭଲ ଭାବରେ ତାକୁ ଛେଲେଇକି କାଟିନେଲି। ତାପରେ ଯେଉଁ ଏକ୍ସଟ୍ରା ଭଲ କଦଳୀଟା ରହିଲା ତାକୁ ଛୋଟ ଛୋଟ ପିସ୍ରେ ଆପଣମାନେ ଦେଖନ୍ତୁ ମୁଁ ଏଠି କାଟିନେଲି। ତ ଆପଣମାନେ ଭଲ ଫ୍ରେଶ୍ କଦଳୀ ନେବେ, ତ ଦେଖନ୍ତୁ ଏଠି ଭଲ ଭାବରେ ପିସ୍ ପିସ୍ କାଟି ସାରିଲା ପରେ ଆପଣମାନଙ୍କର ଦେଖନ୍ତୁ ମୁଁ ଏଠି ଗୋଟେ କଦଳୀ ବ୍ୟବହାର କରିଛି। ଆପଣଙ୍କର ଯଦି ଅଧିକ ଲମ୍ବା ଚୁଟି ଥିବ ତାହେଲେ ଆପଣମାନେ ଗୋଟେ ଜାଗାରେ ଆଉ ଗୋଟେ କଦଳୀ ନେବେ, କିମ୍ବା ଛୋଟ କଦଳୀ ହେଇଥିଲେ ଦୁଇଟା କଦଳୀ ଆପଣମାନେ ନେବେ। କଦଳୀକି କାଟିକି ଆପଣମାନେ କ'ଣ କରିବେ, ସାଇଡ଼୍ରେ ରଖିନେବେ। ତାପରେ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦରକାର ପଡ଼ିବ, ଯେଉଁଟା ହେଉଛି ଭୃସଙ୍ଗା ପତ୍ର। ତ ଦେଖନ୍ତୁ କରି ଲିଭ୍ସ ଆପଣମାନେ ସମସ୍ତେ ଖାଇବାରେ ବ୍ୟବହାର କରନ୍ତୁ ଡେଲି। ଆପଣମାନେ ଖାଦ୍ୟରେ ଯେଉଁ ତରକାରୀ ସବ୍ଜି ବନାଉଛନ୍ତି, ଯେକୌଣସି ଜାଗାରେ ଯେଉଁଥିରେ ଆପଣମାନେ ମାନେ ଯେମିତିକି ଆମର ଭୃସଙ୍ଗା ପତ୍ର ପଡ଼ିବା ଦରକାର, ତ ନିହାତି ଆପଣମାନେ ପକାନ୍ତୁ ଆଉ ଖାଆନ୍ତୁ, ଯେଉଁଟାକି ଦେହ ପାଇଁ ଭଲ, ଚୁଟି ପାଇଁ ବି ମଧ୍ୟ ଆହୁରି ଭଲ। ତ ସେଥିପାଇଁ ଆପଣମାନେ ଦେଖନ୍ତୁ ଏଠି ମୁଁ ଗୋଟେ ମୁଠା କରି ଲିଭ୍ସ ନେଇଛି, ଭୃସଙ୍ଗା ପତ୍ରକୁ ନେଇଛି। ଭୃସଙ୍ଗା ପତ୍ର ପ୍ରାୟ ସମସ୍ତେ ଆପଣମାନେ ଜାଣିଥିବେ, ମାର୍କେଟ୍ ହେଉ କିମ୍ବା ଘରେ ସମସ୍ତେ ଗଛ ଲଗାଉଛନ୍ତି, ମାର୍କେଟ୍ରୁ ବି ଏଥର ମିଳିପାରୁଛି ମାନେ ଭୃସଙ୍ଗା ଗଛ କିମ୍ବା ପତ୍ର ବି ନେଇକି ଆସିପାରିବେ କିଣିକି। ତ ସେଥିପାଇଁ ଏଠି ଭୃସଙ୍ଗା ପତ୍ର ଆଉ ଆପଣମାନେ ଦେବେ କଦଳୀ। କଦଳୀରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ଥାଏ, ତା ସହିତ ଆପଣମାନେ ସମସ୍ତେ ଜାଣିଛନ୍ତି ଭୃସଙ୍ଗା ପତ୍ର ଆମର ବହୁତ ସାରା ଭିଟାମିନ୍ ଅଛି, ଯେଉଁଟାକି ଆମ ଚୁଟିକୁ ଗ୍ରୋଥ୍ କରିବା ସହିତ, ଚୁଟିକୁ ହେଲ୍ଦି କରିବା ସହିତ, ଚୁଟିକୁ ସିଲ୍କି ସାଇନ୍ କରିବାରେ ସାହାଯ୍ୟ କରେ। ଆଉ କଦଳୀ ତ ବେଶୀ ଆମର ଇମ୍ପୋର୍ଟାନ୍ସ ସିଲ୍କି ଆଉ ସାଇନ୍ କରିବା ପାଇଁ ଚୁଟିକୁ, ତ ସେଥିପାଇଁ ଆପଣମାନେ କଦଳୀ ଆଉ ଭୃସଙ୍ଗା ପତ୍ରକୁ ଦେଇଦେବେ। ତାପରେ ଏଠି 2 ଚାମଚ ଦହି ନେବେ ଆପଣମାନେ, ଭଲ ଦହି, ଫ୍ରେଶ୍ ଦହି ନେବେ। ଦହି ଆପଣଙ୍କର ଚୁଟିକୁ ଷ୍ଟ୍ରେଟ୍ କରିବାରେ ସାହାଯ୍ୟ କରିବ, ତ ନିହାତି ଆପଣମାନେ ଏଠି 2 ଚାମଚ ଦହି ମିଶାନ୍ତୁ କଦଳୀ ସହିତ। ଦହି ଆମର ଏଇ ତାପରେ ଭୃସଙ୍ଗା ପତ୍ର ଏଇ ପ୍ୟାକ୍ରେ ଯେଉଁ ବନେଇବେ ନା, ପୁରା ରାମ ବାଣ ପରିକା ଆପଣଙ୍କର ଚୁଟିକୁ କାମ କରିବ, ଚୁଟି ଝଡ଼ିବା ବନ୍ଦ ହେବା ସହିତ ଚୁଟି ବହୁତ ସୁନ୍ଦର ଭାବରେ ସିଲ୍କି ସାଇନ୍ ଦେଖାଯିବା ସହିତ ଷ୍ଟ୍ରେଟ୍ ମଧ୍ୟ ଆପଣଙ୍କର ଚୁଟି ରହିବ, ଜମା ବି ମୁଚା କୁଚା ହେବନି କି ଦୁଇ କେନିଆ ହେଇ ମଧ୍ୟ ଫାଟିବନି। ତ ଦେଖନ୍ତୁ ଏଠି ମୁଁ ଜମା ବି ପାଣି ଦେଇନି, ପୁରା ସେମିତି ଦହି 2 ଚାମଚ ଆଉ ଗୋଟେ କଦଳୀ ଆଉ ମୁଠେ ଭୃସଙ୍ଗା ପତ୍ର ଭଲ ଭାବରେ ତାକୁ ଫାଇନ୍ ପେଷ୍ଟ ବନେଇକି ନେଇ ଆସିଲି। ତ ଏବେ କ'ଣ କରିବି, ଗୋଟେ ଗିନାରେ ଛଣା ସାହାଯ୍ୟରେ ଛାଣି ନେବି, ଯାହାଫଳରେ ଯେଉଁ ଏକ୍ସଟ୍ରା ଟିକେ ଖଦଖଦଳିଆ ଅଂଶ ତା ଭିତରେ ରହିଯାଇଥିବ ସେଇଟା ଆମର ଭଲ ଭାବରେ ବାହାରିଯିବ, ଯାହାଫଳରେ କି ଆମର ଯେତେବେଳେ ଚୁଟି ଧୋଇବା, ଚୁଟି ଧୋଇବାରେ କିଛି ପ୍ରୋବ୍ଲେମ୍ ହେବନି। ଯଦି କିଛି ଖଦଡ଼ା ଅଂଶ ରହିଯାଇଥିବ ଚୁଟିରେ ଲାଗିକି ଚୁଟି ଧୋଇଲା ବେଳକୁ ବହୁତ ସାରା ପାଣି ଦରକାର ହେବ, ତା ସହିତ ବେଶୀ ପ୍ରେସର ଲଗାଇବାକୁ ପଡ଼ିବ ଚୁଟିକୁ, ତ ଯାହାଫଳରେ ଚୁଟି ଝଡ଼ିବାର ସମସ୍ୟା ଅଧିକା ରହିବ। ତ ସେଥିପାଇଁ ପ୍ରଥମେ ଆପଣମାନେ ୟାକୁ ଭଲ ଭାବରେ ଯେକୌଣସି ମାନେ ଚାହା ଛଣା ହେଉ କିମ୍ବା କପଡ଼ା ସାହାଯ୍ୟରେ ଆପଣମାନେ ଦେଇକି ଭଲ ଭାବରେ ଚିପୁଡ଼ି ନେବେ, ତା'ର ଯେଉଁ ପୁରା ପିଓର ପେଷ୍ଟଟା ବାହାରିବ ସେଇଟା ଆପଣମାନେ ଆପ୍ଲାଏ କରିବେ। ବାସ୍ ଏଇ 3ଟି ଜିନିଷ ଆପଣମାନେ ଦରକାର, ଆଉ କିଛି ବି ଦରକାର ନାହିଁ। ଯଦି ଆପଣମାନେ ଚାହାନ୍ତି ତାହେଲେ ଏଥିରେ ନଡ଼ିଆ ତେଲ ଆପଣମାନେ ଗୋଟେ ଚାମଚ ପକାଇ ପାରିବେ, କିଛି ନାହିଁ, କିନ୍ତୁ ଯଦି ଚାହିଁବେ ପକାଇବେ ନହେଲେ ନାହିଁ, ସ୍କିପ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ ୟାକୁ ଭଲ ଭାବରେ ମାନେ ଏମିତି ପ୍ରେସ୍ କରିକରି ତା'ର ଭଲ ଲିକ୍ୱିଡ୍ ଯେଉଁ ବାହାରିବ, ପିଓର ଯେଉଁଟା ପେଷ୍ଟଟା, ସେଇଟା ବାହାର କରିନେବେ। ଖଦଡ଼ା ଅଂଶ ଗୁଡ଼ାକ ଆପଣମାନେ ତାକୁ ବାହାର କରି ଫୋପାଡ଼ି ଦେବେ। ତ ସାଙ୍ଗମାନେ ଆପଣମାନେ ଦେଖନ୍ତୁ, ଯଦି ଆପଣମାନେ ନିହାତି ଆପଣଙ୍କର ଚୁଟିକୁ ଗ୍ରୋଥ୍ କରିବାକୁ ଚାହୁଁଛନ୍ତି କିଛି ଘରୋଇ ଉପାୟରେ ନ୍ୟାଚୁରାଲ ଜିନିଷ, ଏଇ ଯେକୌଣସି ଜିନିଷ ମୁଁ ଆପଣମାନଙ୍କୁ କହିଲି ବ୍ୟବହାର କରିବା ପାଇଁ, ସବୁଗୁଡ଼ାକ ନ୍ୟାଚୁରାଲ, କିଛି ବି ଆପଣମାନଙ୍କର ଚୁଟିରେ ଖରାପ ପହଞ୍ଚେବନି, କ୍ଷତି ପହଞ୍ଚେବନି, ଆପଣଙ୍କର ଚୁଟିକୁ ବହୁତ ସାରା ମାନେ ପ୍ରୋଟେକ୍ଟ କରିବ, ଯେଉଁଟାକି ଆପଣଙ୍କର ଚୁଟି ବଢ଼ିବା ସହିତ ଚୁଟି ଝଡ଼ିବା କମ୍ ହେବ। ତା ସହିତ ଆପଣମାନେ ଏଇ ଜିନିଷ ସେମ୍ ଜିନିଷ ଯାଇକି ପାର୍ଲରରେ କରିବେ, ବହୁତ ସାରା ଅଧିକା ପଇସା ନେବେ, ତା ସହିତ ସେଇଟା ବି କେମିକାଲ କ'ଣ ମିଶୁଛି ଆପଣମାନେ ଜାଣିପାରିବେନି। କିନ୍ତୁ ଏଇଠି ଆପଣମାନେ ନିଜେ ବନେଇଲେ, ପୁରା ହାଇଜିନ୍ ମେଣ୍ଟେନ୍ କରିକି ବନେଇଲେ, ନିଜେ ଲଗେଇଲେ, ତ ଦେଖିବେ ଆପଣମାନଙ୍କର ଚୁଟି ନିହାତି ଗ୍ରୋଥ୍ କରିବ। କିନ୍ତୁ ହଁ, ଗୋଟେ କଥା, ଯେତେବେଳେ ଆମେ କିଛି ନ୍ୟାଚୁରାଲ ଜିନିଷ, ପ୍ରାକୃତିକ ଜିନିଷ ବ୍ୟବହାର କରୁ, ଟିକିଏ ଟାଇମ୍ ଲାଗେ, କିନ୍ତୁ ଟାଇମ୍ଟା ଷ୍ଟ୍ରଙ୍ଗ ରହି, ଯେଉଁ ଟାଇମ୍ଟା ଆମର ଟିକିଏ ଲାଗିବ, ଏଇ ଟାଇମ୍ଟା ଲଙ୍ଗ୍ ଟାଇମ୍ ପାଇଁ ଆପଣମାନଙ୍କୁ ଭଲ ରେଜଲ୍ଟ ଦେବ, ଷ୍ଟ୍ରଙ୍ଗ ରେଜଲ୍ଟ ଦେବ। ତ ସେଥିପାଇଁ ନିହାତି ଆପଣମାନେ ମାନେ ଯେତେ ପାରୁଛନ୍ତି ପ୍ରାକୃତିକ ଜିନିଷକୁ ବ୍ୟବହାର କରନ୍ତୁ, ସ୍କିନ୍ ପାଇଁ ହେଉ,
हेयर पाई हो एसबू जिते पार्टी प्राकृतिक जिनस को यूज करूँ जोटा कि आपंकर चुट्टी जमा भी क्षति पहुँचे नाचुराल जिनस यूज करूँ तो देखो ये पूरा फाइन तार जो पेस्टा आपखिपे टे हाथ में हाल्का हाल्का नाड़ुआ लगुव तो ये आपने कौन करेंगे जब चाहिए नड़िया तेल गोटे चामच पकईने आपको भल भाव मिसेक आपर चुट्टी में आप्लाय करेंगे तो या चुट्टी में आप्लाय करके दुई घंटा पर्यटन छाड़देव जब टाइम नहीं गोटे घंटा छाड़देव आपने चुट्टी को भल भाव में सांपू करने या सप्ताह दुई थर करूँ जब टाइम नहीं थे निहाती व्यवहार करूँ तो निहाती भाव में आपस्क हेयर मास्क व्यवहार करूँ सप्ताह को थे देखिए आपसरे तीन चार थर या बनई कि लगे आपच्छ मस यूज कलापर आपर चुट्टी कंडीशन देखिए आपंकर बहुत शीघ्र चुट्टी रेकमेंड कर जमी आपर चुट्टी झड़िया बंद हवा सहित चुट्टी भल भाव में ग्रोथ कर तो आशा करुच्छे आज टीप्स आपँक पसंद लगे बहुत इजी तीन टा जिनस बनई पारे आगे बहुत भल रिजल्ट दब जदि आज भिडियो आपको पसंद लगे भिडियो को लाइक करेंगे अन्न सहित सेयार करेंगे चैनल नुआ थी मो चैनल को सब्सक्राइब करेंगे आपने के एरिया देखुं मत कमेंट सेक्शन में जनइले जानले खुशी लगे नुआ नुआ भिडियो बनवाप मोटेसन मिल पार आदि अलग जेकोसी हेयर टिप्स हो कि आपने स्किन हेयर केयर हो कि स्किन केयर जब आपने चाहते कौन से टिप्स पायापे मत कमेंट करूँ मुझे आपर कमेंटर भिडियो नहींक आसवि तो निहाती आपेक्षार रही आज भिडियो की किपर रहा निहाती कमेंट करेंगे आपण मैंने क्यों समस्ते प्राकृतिक जिनस बेस यूज करते मत कमेंट करेंगे तो आशा करोटी भल लगे भल लगे लाइक करेंगे आज भिडियो को मुझे रखिली रही नमस्कार जय जगन्नाथ।